ନମସ୍କାର ଶୁଭ ସକାଳ ଆଜି ଜାନୁଆରୀ ସତେଇଶ ତାରିଖ ବୁଧବାର ତିରିଶଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି ଭିଡ଼ିଓଟି ଭଲ ଲାଗିଲାକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ ରଖିବେ ନମ୍ବର ୱାନ୍ ଦିଲ୍ଲୀ ହିଂସାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ପାଞ୍ଚ କୋଟି ଦେଇଛି ପାକିସ୍ତାନର ଆଇଏସ୍ଆଇ ଗୁଇନ୍ଦା ରିପୋର୍ଟରୁ ସ୍ପଷ୍ଟ ଦିଲ୍ଲୀରେ ମଙ୍ଗଳବାର ହୋଇଥିବା ହିଂସାତ୍ମକ ଆନ୍ଦୋଳନ ପଛରେ ଖଲିସ୍ତାନୀ ସଂଗଠନ ପାକିସ୍ତାନର ଆଇଏସ୍ଆଇର ହାତ ଥିବା ଭାରତୀୟ ଗୁଇନ୍ଦା ସଂସ୍ଥାଗୁଡ଼ିକ ସରକାରଙ୍କୁ ରିପୋର୍ଟ କରିଛନ୍ତି जाय छी जे गणतंत्र दिवस हिंसाकाड घटाक आईएसआय पक्षरू प्राय 5 कोटी टंका प्रदान करा कर ଶିଖ୍ ଉଗ୍ରବାଦୀ ସଂଗଠନର ବାବର ଖାଲସାର ଜର୍ମାନ ଶାଖାକୁ ଏହି ଅର୍ଥ ପ୍ରଦାନ କରାଯାଇଛି ଏହାଛଡ଼ା କାନାଡ଼ା ଆମେରିକା ବ୍ରିଟେନ୍ ଇଟାଲୀ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ପ୍ରଭୃତି ଦେଶରେ ଥିବା ଶିଖ୍ ସଂଗଠନଗୁଡ଼ିକ ଏଥିପାଇଁ ଚାନ୍ଦା ଯୋଗାଇଥିଲେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଚାନ୍ଦା ସଂଗ୍ରହ କରାଯାଇଥିଲା ଏହି ଅର୍ଥ ହାୱାଲା ମାଧ୍ୟମରେ ଭାରତକୁ ଅଣାଯାଇଥିଲା ପଞ୍ଜାବର ବିଭିନ୍ନ ଶିଖ୍ ସଂଗଠନର ସଦସ୍ୟମାନଙ୍କୁ ଅର୍ଥ ବିନିମୟରେ ଆନ୍ଦୋଳନରେ ସାମିଲ କରାଯାଇଥିଲା ନମ୍ବର ଟୁ ପ୍ରଦୂଷଣକାରୀ ଗାଡ଼ିରେ ଲାଗିବ ସବୁଜ ଟିକସ ପ୍ରଦୂଷଣ ସୃଷ୍ଟିକାରୀ ଗାଡ଼ିଗୁଡ଼ିକ ଉପରେ କେନ୍ଦ୍ର ସରକାର ସବୁଜ ଟିକସ ଲଗାଇବେ ଖୁବ୍ ଶୀଘ୍ର ପୁରୁଣା ଗାଡ଼ିଗୁଡ଼ିକ ଠାରୁ ଏହି ଟିକସ ଆଦାୟ କରାଯିବ ଏ ସମ୍ପର୍କିତ ଏକ ପ୍ରସ୍ତାବକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜ୍ୟପଥମନ୍ତ୍ରୀ ନୀତିନ ଗଡ଼କରୀ ମଞ୍ଜୁରୀ ପ୍ରଦାନ କରିଛନ୍ତି ରାଜ୍ୟଗୁଡ଼ିକ ସହ ଆଲୋଚନା କରିବା ପରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇବ ମଙ୍ଗଳବାର ଆଠ ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକର ଫିଟନେସ୍ ସାର୍ଟିଫିକେଟ୍ ନବୀକରଣ ସମୟରେ ସଡ଼କ ଟିକସ ଦଶ ପ୍ରତିଶତ କିମ୍ବା ପଚିଶ ପ୍ରତିଶତ ରାଶିକୁ ସବୁଜ ଟିକସ ଭାବେ ଆଦାୟ କରାଯିବ ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର ହେଉଥିବା ପନ୍ଦର ବର୍ଷରୁ ଅଧିକ ପୁରୁଣା ଗାଡ଼ିର ପଞ୍ଜିକରଣ ନବୀକରଣ ସମୟରେ ଏହି ଟିକସ ଅସୁଲ କରାଯିବ ସିଟି ବସ୍ ଭଳି ଜନସାଧାରଣଙ୍କ ଗମନାଗମନରେ ବ୍ୟବହୃତ ହେଉଥିବା ଗାଡ଼ିରୁ କମ୍ ସବୁଜ ଟିକସ ଆଦାୟ କରାଯିବ ଅତ୍ୟଧିକ ପ୍ରଦୂଷଣ ହୋଇଥିବା ସହରରେ ପଞ୍ଜିକରଣ ହୋଇଥିବା ଗାଡ଼ିଗୁଡ଼ିକ ଠାରୁ ପଚାଶ ପ୍ରତିଶତ ଭଳି ଉଚ୍ଚ ହାରରେ ଟିକସ ଆଦାୟ କରାଯିବ ଗାଡ଼ି ଓ ସେଥିରେ ବ୍ୟବହାର ହୋଇଥିବା ଇନ୍ଧନ ଅନୁସାରେ ଟିକସ କେତେ ରହିବ ତାହା ଧାର୍ଯ୍ୟ କରାଯିବ ତେବେ କୃଷିକାର୍ଯ୍ୟରେ ବ୍ୟବହୃତ ହେଉଥିବା ଟ୍ରାକ୍ଟର ହାର୍ଭେଷ୍ଟର ଓ ଚିଲର ଗୁଡ଼ିକରେ ଏହି ଟିକସ ଲାଗୁ ହେବ ନାହିଁ ଏହି ନିଷ୍ପତ୍ତି ଚଳିତ ବର୍ଷ ଏପ୍ରିଲ ଏକରୁ ଲାଗୁ ହେବ ନମ୍ବର ଥ୍ରୀ ଚାଷୀଙ୍କ ସହ ସଂଘର୍ଷରେ ଅଠର ପୁଲିସ୍ ଆହତ ଜଣେ ଗୁରୁତର ଟ୍ରାକ୍ଟର ରାଲି ବେଳେ ଚାଷୀଙ୍କ ସହ ଦିଲ୍ଲୀ ରାଜରାସ୍ତାରେ ପୁଲିସର ସଂଘର୍ଷ ହୋଇଥିଲା ଏହି ସମୟରେ କେବଳ ଚାଷୀମାନେ ନୁହନ୍ତି ବରଂ ଅଠର ଜଣ ପୁଲିସ୍ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ଦିଲ୍ଲୀର ଏଲ୍ଏନ୍ ଜେପି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ସେଠାରେ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି ମଙ୍ଗଳବାର ଚାଷୀଙ୍କ ସହ ଘଟିଥିବା ସଂଘର୍ଷ ବେଳେ ଏହି ପୁଲିସ୍ କର୍ମଚାରୀମାନେ ଆହତ ହୋଇଥିଲେ ସୁରକ୍ଷା ଦୃଷ୍ଟିରୁ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦିଲ୍ଲୀରେ ଅତିରିକ୍ତ ଫୋର୍ସ ମୁତୟନ କରିଛି ମଙ୍ଗଳବାର ସନ୍ଧ୍ୟାରେ ଚାଷୀ ଓ ପୁଲିସ୍ ସଂଘର୍ଷ ଘଟଣାକୁ ନେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏହି ବୈଠକ ପରେ ଦିଲ୍ଲୀରେ ଅର୍ଦ୍ଧସାମରିକ ବାହିନୀ ମୁତୟନ କରିବାକୁ ନିଷ୍ପତ୍ତି ହୋଇଛି ଅନ୍ୟପଟେ ପରିସ୍ଥିତି ସମ୍ଭାଳିବାକୁ ଅର୍ଦ୍ଧସାମରିକ ବଳ ମୁତୟନ ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ନମ୍ବର ଫୋର୍ ତ୍ରିରଙ୍ଗା ଉଡ଼ାଇ ଅଯୋଧ୍ୟାରେ ମସ୍ଜିଦ୍ ନିର୍ମାଣ କାମ ଆରମ୍ଭ ଉତ୍ତରପ୍ରଦେଶର ଅଯୋଧ୍ୟାରେ ବାସ୍ତରୀତମ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ଗଛ ଲଗାଇ ବିଧିବଦ୍ଧ ଭାବେ ମସ୍ଜିଦ୍ ନିର୍ମାଣ କାମର ଶୁଭାରମ୍ଭ ହୋଇଛି ଦୁଇ ହଜାର ଉଣେଇଶ ସୁପ୍ରିମକୋର୍ଟରେ ହୋଇଥିବା ରାୟ ଆଧାରରେ ଅଯୋଧ୍ୟାରେ ଥିବା ବିବାଦୀୟ ରାମ ଜନ୍ମଭୂମିକୁ ମନ୍ଦିର ନିର୍ମାଣ ପାଇଁ ଛଡ଼ାଯାଇଥିବା ବେଳେ ସମାନ ଜିଲ୍ଲାରେ ମସ୍ଜିଦ୍ ପାଇଁ ଜମି ଯୋଗାଇ ଦିଆଯାଇଛି સરકાર પક્ષર્ અયોધ્યાર ધાનીપુર ગાંરે ઇન્ડો ઇસલામિક કલ્ચર ફાઉન્ડેસન ટ્રસ્ટ પક્ષુ મસ્જીદ નિર્માણ કર્બર ફાઈવ પાકિસ્તાનુ પ્રથમ ઝટકા દે બીડેન આમેરિકે બાયડેન સરકાર પાકિસ્તાનુ પ્રથમ ઝટકા લાગી છે આમેરિકા દક્ષિણ એસીયર થીની દેશપ્રાઇ ટ્રાભેલ આડભાઈ જારી કરી છે આઉ ટ્રાભેલ આડભાઈ પાકિસ્તાન જવા વિપદપૂર્ણ બધા કુહાઇ છે ট্ৰাভেল আডভাইজৰী মাধ্যমেৰে আমেৰিকা নিজ দেশৰে নাগৰিক যে পাকিস্তান বাংলাদেশ আৰু আফগানিস্তানক যাত্ৰা নকৰিবা উচিত আমেৰিকা বিদেশ মন্ত্ৰালয় পক্ষি দেশ স্বতন্ত্ৰ ট্ৰাভেল আডভাইজৰী জাৰি কৰিছে ট্ৰাভেল আডভাইজৰীৰে কুহিছে যে মহাৰী আতংকবাদ সাম্প্ৰদায়িক হিংসাকু নজৰৰে ৰখি আমেৰিকা নাগৰিক পাকিস্তান যাবু পুনবিচাৰ কৰিব উচিত नंबर सिक्स चाषी स्थान स्थानर इंटरनेट बंद चाषी ट्राक्टर राली केवळ हिंसाकाड घटव समस्त चिंता बढ़ी बढियचे को दृष्टी रखी नोएडा चौत्रिस न्यासनाल कॅपिटाल रिजन्रे इंटरनेट सेवा को बंद कर मंगळवार बारटा राती बारटा जाय सिंगु गाजीपुर टिकिरी मुकारब चौक ओ নঙ্গলৈ ভ অঞ্চলের ইন্টারনেট সেবা মিলব না স্বরাষ্ট্র মন্ত্রায়ে ঘোষণা করেছে সুরক্ষা দৃষ্টি এভি পদক্ষেপ নিয়ে যাই নভেন টিকটক সহ চাইনার অনষট্টি আপ ভারতের স্থায়ীভাবে ব্যান ভারত চাইনা মধ্যে ডিজিটাল ওয়ার্ড তীব্র হবারছে জাতীয় সুরক্ষা দৃষ্টির ভাবে ব্যান হয়ে অনষট্টি চাইনিজ আপ ভারত সরকার স্থায়ীভাবে ব্যান করেছেন স্থায়ীভাবে ব্যান হয়ে আপগুড়ি মধ্যে বাই টিকটক বাই ডু উই চপিং আপ ক্ল ফেক্ট্ৰি আৰু ভিগো লাইভ প্ৰমুখ ৰগুড়িক স্থায়ীভাৱে ভাৰতৰ বন্দ হবাৰ অৰ্থ এইসবু আপুনি কাৰ্যক্ষম হৈ পাৰিব নাই গত বৰ্ষ জুন মাছৰ এইচবু আপুড়িক ভাৰতীয় বজাৰে অসুদ্ধ হৈচাৰিছে গুগল প্লেষ্ট এগুক উপলব্ধ হে নাই নম্বৰ এইট ৰাজপথে শক্তি দেখাইলা ৰাফেল दिल्ली राजपथ राजपथले गर्जिला राफेल सारा देशको देखैला शक्ति लड़ुआ विमान साधारण तंत्र दिवस अवसर दिल्ली राजपथ राजे उडिस राफेल चलित परेड वर्ष सेना प्रथम थर लड़ुआ विमान थोरै लडुवा राफेल्ड भरिन्छु जगुआर मिग अति ट्याङ्क रिज सुखिस एमआई सतर एमआई पैँतिस एमके लड़ुआ विमान समेत अन्य अस्त्रशस्त्र शस्त शक्ति प्रदर्शन गरिन्छ सहे चालिस एयर डिफेन्स रेजिमेन्ट र क्यापटेन प्रीति चौधरी अपग्रेडेड सिल्का ଓପେନ୍ ସିଷ୍ଟମ୍କୁ ପ୍ରଦର୍ଶନ କରିଛନ୍ତି ନମ୍ବର ନାଇନ୍ ମହାବୀର ଚକ୍ରକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସନ୍ତୋଷ ବାବୁଙ୍କ ପରିବାର ଗତବର୍ଷ ଜୁନ୍ରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଚୀନ୍ ସୈନ୍ୟମାନଙ୍କ ସହିତ ସାହସର ସହ ଲଢ଼ି ଶହୀଦ୍ ହୋଇଥିବା କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମହାମାରୀ ଚକ୍ର ଦେବାକୁ ଘୋଷଣା କରାଯାଇଥିଲା ତେବେ କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମହାବୀର ଚକ୍ର ପ୍ରଦାନ କରାଯାଇଥିବାରୁ ତାଙ୍କ ପରିବାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମହାବୀର ଚକ୍ର ହେଉଛି ଭାରତର ଦ୍ୱିତୀୟ ଗ୍ୟାଲେଣ୍ଟ୍ରି ପୁରସ୍କାର ପୁରସ୍କାର ପାଇଁ ଘୋଷଣା ହେବା ପରେ ସନ୍ତୋଷ ବାବୁଙ୍କ ବାପା ବିକୁମଲା ଉପେନ୍ଦ୍ର କହିଛନ୍ତି ଯେ ମହାବୀର ଚକ୍ରକୁ ନେଇ ଆମେ ସମ୍ପୂର୍ଣ୍ଣ ନିରାଶ ହୋଇଛୁ ସେ କହିଛନ୍ତି ଯେ ମୋ ପୁଅ ଯେଉଁ ପ୍ରକାରର ବଳିଦାନ ଦେଇଛି ମୁଁ ଆଶା କରୁଥିଲି ଯେ ତାକୁ ପରମବିୟ ଚକ୍ର ପ୍ରଦାନ କରାଯିବ ନମ୍ବର ଟେନ୍ ଚାଇନା ଟିକା ଯିଏ ନେଲା ପସ୍ତାଇଲା ମହାମାରୀ ଭୂତାଣୁ ଚୀନ୍ରୁ ବାହାରି ସମଗ୍ର ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଚୀନ୍ ଆଗୁଆ ଟିକା ବାହାର କରି ଓ କେତେକ ଦେଶକୁ ଯୋଗାଣ କରି ନିଜର ପାରିବା ପଣିଆ ପ୍ରମାଣିତ କରିବାକୁ ବସିଥିଲା ତେବେ ଚୀନ୍ର ଯୋଜନା ଫସର ଫାଟିଯାଇଛି କାରଣ ଯିଏ ଚୀନ୍ଠାରୁ ଏହି ଟିକା କିଣିଛି ସେ ପସ୍ତାଇଛି ଚୀନ୍ ଦ୍ୱାରା ପ୍ରସ୍ତୁତ ସିନୋଭାଗ ଟିକା କିଣିଥିବା ତୁର୍କୀ ଓ ବ୍ରାଜିଲ ଅଭିଯୋଗ କରିଛନ୍ତି ଯେ ଚୀନ୍ ପକ୍ଷରୁ ଏହି ଟିକା ସମ୍ପର୍କିତ ତଥ୍ୟ ଠିକ୍ ସମୟରେ ପ୍ରଦାନ କରାଯାଉନାହିଁ ଫଳରେ ଟିକାର ସୁରକ୍ଷା ଯାଞ୍ଚ କରିବା ସମ୍ଭବ ହୋଇପାରୁନାହିଁ ଫିଲିପାଇନ୍ସ ସରକାର ଚୀନଠାରୁ ଟିକା କିଣିଥିବାରୁ ସେଠାକାର ସାଂସଦମାନେ ସରକାରଙ୍କୁ ସମାଲୋଚନା କରିଛନ୍ତି ସେହିପରି ସିଙ୍ଗାପୁର ଓ ମାଲେସିଆରେ ମଧ୍ୟ ସେମାନେ ଚୀନ୍ ଟିକାକୁ ପ୍ରବଳ ବିରୋଧ କରୁଛନ୍ତି ସିନୋଭାକ ଟିକାର ନିରାପତ୍ତା ସମ୍ପର୍କରେ ଯଥେଷ୍ଟ ତଥ୍ୟ ନଥିବାରୁ ଲୋକେମାନେ ଏହି ଟିକାକୁ ନେବାକୁ ରାଜି ହୋଇନାହାନ୍ତି ନମ୍ବର ଇଲେଭେନ୍ ଶହେ ଏକ ଟଙ୍କାରେ ପହଞ୍ଚିଲା ପେଟ୍ରୋଲ୍ ଦର ପେଟ୍ରୋଲ ଦର ଲିଟର ପିଛା ଶହେ ଟଙ୍କା ଟପିଛେ ଓଡ଼ିଶାରେ ପେଟ୍ରୋଲ ଦର ଶହେ ଟଙ୍କା ଟପି ନାହିଁ ବରଂ ରାଜସ୍ଥାନରେ ପେଟ୍ରୋଲ ମୂଲ୍ୟ ଶହେ ଟଙ୍କା ଉପରକୁ ଚାଲିଯାଇଛି ରାଜସ୍ଥାନର ଶ୍ରୀନଗରରେ ପ୍ରିମିୟମ୍ ପେଟ୍ରୋଲ ଲିଟର ପିଛା ଶହେ ଏକ ଟଙ୍କା ଚଉବନ ପଇସାରେ ବିକ୍ରି ହେଉଥିବା ବେଳେ ସାଧାରଣ ପେଟ୍ରୋଲ ଲିଟର ପିଛା ସତାନବେ ଟଙ୍କା ଅଣସ୍ତୁରି ପଇସାରେ ପହଞ୍ଚିଛି ଏଭଳି ପରିସ୍ଥିତିରେ ସାଧାରଣ ନାଗରିକ ତଥା ବ୍ୟବସାୟୀମାନେ ରାଜ୍ୟରେ ଫାଟ୍ ହାର ହ୍ରାସ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ନମ୍ବର ଟୁଏଲଭ ଚିତାକର୍ଷକ ପରେଡ଼୍ ଓ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ସହ ଦିଲ୍ଲୀ ରାଜପଥରେ ପାଳିତ ହେଲା ବାସ୍ତରି ତମ ସାଧାରଣତନ୍ତ୍ର ଦିବସ মঙ্গলবার বাষ্টরীতম সাধারণতন্ত্র দিবস পালন অবসরের রাজ্যপথে রাষ্ট্রপতি রামনাথ কোবিন্দ প্রধানমন্ত্রী নরেন্দ্র মোদি এবং অন্যান্য মাগণ্য ব্যক্তিঙ্ উপস্থিতিতে। জাতীয় পতাকা উত্তোলন করা দুইশ তেইশ ফিল্ড রেজিমেটর সেরিমোনিয়াল ব্যাটে একুশটি তোপো সলামি দিয়ে প্যারেড কমাণ্ডর ভাবে লেফটেঁট জেনারেল বিজয় কুমার মিশ্র নেতৃত্বের আরম্ভ হয়েছিল প্যারেড প্রথম পরমবীর চক্র এবং অশোক চক্র প্যারেড আরম্ভ হয়েছিল ପରେ ପରେ ଭାରତୀୟ ସେନାର ମୁଖ୍ୟ ଯୁଦ୍ଧ କମାଣ୍ଡ ଟି ନାଇଣ୍ଟି ଭୀଷ୍ମ ବ୍ରହ୍ମସ୍ୱ କ୍ଷେପଣାସ୍ତ୍ର ସିଲ୍କା ୱିପନ୍ ସିଷ୍ଟମ୍ ଅଭିବାଦନ ଡାଏସ ସମ୍ମୁଖ ଦେଇ ଅତିକ୍ରମ କରିଥିଲା ନମ୍ବର ଥାର୍ଟିନ୍ ଜାତୀୟ ଯୁଦ୍ଧ ସ୍ମାରକୀ ପ୍ରଦର୍ଶନ କରି ପୁସ୍ତିକାରେ ସ୍ୱାକ୍ଷର କଲେ ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡିଆ ଗେଟ୍ ଅଞ୍ଚଳରେ ଥିବା ଜାତୀୟ ଯୁଦ୍ଧ ସ୍ମାରକୀରେ ପୁଷ୍ପମାଲ୍ୟ ଅର୍ପଣ କରି ଶହୀଦ୍ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମଙ୍ଗଳବାର ଦେଶରେ ବାସ୍ତରୀତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟପଥରେ ପହଞ୍ଚିବା ପରେ ଜାତୀୟ ଯୁଦ୍ଧ ସ୍ମାରକୀ ସ୍ଥଳକୁ ଯାଇଥିଲେ ତାଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ रावत जेनराल विपिन रावतमध्ये सूर्ले स्मारकीरियाल ब्लक्रे प्रधानमंत्री स्वाक्षर कर नंबर फर्टिन मंगळवार राज्य शह तेयाळ जण महामारी आक्रांत सुस्थ राज्य शहे तेयाळ जण महामारी आक्रांत सुस्थाने स्वास्थ्य परिवार कल्याण विभाग ट्वीट करून सूचना देश तेयाळीस जण आक्रांत सुस्थमध्ये सुंदरगडर सर्वाधिक अणतीस जण आक्रांत आरोग्य होते को मिसलेले राज्य एजाबद् तिन लक्ष एकति चार सय सतैस जन आक्र सुस्थ हु स्वास्थ्य कल्याण विभाग पक्ष प्रकाश नम्बर फिफ्टिन दस विश्वविद्यालय क्यारियर काउन्सेलिङ सेल उच्च शिक्षा विभागले पाँच टी लाग व्यापक परिवर्तन आरंभ छरम्भी उपस्थान ପର୍ଯ୍ୟନ୍ତ ସବୁଠି ପାଞ୍ଚ ଟିକୁ କଡ଼ାକଡ଼ି ଲାଗୁ ହୋଇଛି ପରିମାଣ ସ୍ୱରୂପ ଉଚ୍ଚଶିକ୍ଷାରେ ସଂସ୍କାର ଆସିପାରିଥିବା ନେଇ ବିଭାଗ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କ ଓ ଏସ୍ ଡିକୁ ଅବଗତ କରାଯାଇଛି ବିଭାଗୀୟ ଉପସଚିବ ସ୍ନିଗ୍ଧା ଚମ୍ପତି ରାୟ କହିଛନ୍ତି ଯେ ପାଞ୍ଚ ଟି ମାଧ୍ୟମରେ ଏକକ ମଧ୍ୟବୃତ୍ତି ବ୍ୟବସ୍ଥା ଲାଗୁ ହୋଇଛି ଏହା ଅଧୀନରେ ସାତଟି ବିଭାଗର କୋଡ଼ିଏଟି ବୃତ୍ତି ପାଇଁ ଗୋଟିଏ ସ୍କଲାରସିପ୍ ପୋର୍ଟାଲ୍ ସ୍କଲାରସିପ୍ କାଉନ୍ସିଲ୍ ଗଠନ ହୋଇଛି नम्बर सिक्सटिन ओडापूर्ण नाबारड एक लक्ष दस हजार सातश पैँतिस को, को सा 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 टंका ऋण जोजना जातीय कृषि ग्रामीण विकास ब्याङ्क आञ्चय पक्षहरू दुई हजार एकै आर्थिक वर्ष निमते ओडिसा एकलक्ष दस हजार सतश वार्षिक ऋण योजना प्रस्तुत गरिह हजार कि एकजना ठुस दशमिक पाँच प्रतिशत बढ कृषि क्षेत्रपूर्मै एथर छया हजार चार सय ष दशमिक चारि शून्य कोटि এমএসএম একচালশম এক শূন্য কোটি টাকা এস ক্ষেত্র পাই। ক্ষেত্রে কোটি টাকার ঋণ যোজনা প্রস্তুত হইছে নম্বর সেভেন্টি মহামারী নিয়ন্ত্রণে আই সিএমআর অমূল্য অবদান পাই দেশ কৃতজ্ঞ কে ড হর্ষবর্ধন কেন্দ্র স্বাস্থ্য ও পরল্যাণ মন্ত্রী ডক্টর হর্ষবর্ধন মঙ্গলবার ভারতীয় ভেষজ গবেষণা পরিষদ জাতীয় ରୋଗ ସୂଚନା ଏବଂ ଅନୁସନ୍ଧାନ କେନ୍ଦ୍ରର ଦଶମ ପ୍ରତିଷ୍ଠା ଦିବସ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଛନ୍ତି ଏହି ଅବସରରେ ଡକ୍ଟର ହର୍ଷବର୍ଦ୍ଧନ କର୍କଟ ମଧ୍ୟମେହ ଏବଂ ହୃଦ୍ଘାତ ପାଇଁ ଟେଲିମେଡ଼ିସିନ୍ ବ୍ୟବହାର ତଥା ଅଣସଂକ୍ରାନ୍ତ ରୋଗ ଏବଂ ସ୍ୱାସ୍ଥ୍ୟ ପ୍ରଣାଳୀ ପାଇଁ ବିପଦପୂର୍ଣ୍ଣ କାରଣ ଉପରେ ଜାତୀୟ ସ୍ତରରେ ସର୍ବେକ୍ଷଣ ଫଳାଫଳକୁ ଉନ୍ମୋଚନ କରିଛନ୍ତି କାର୍ଯ୍ୟକ୍ରମ ଆରମ୍ଭରେ ଡକ୍ଟର ହର୍ଷବର୍ଦ୍ଧନ ମହାମାରୀକୁ ନିୟନ୍ତ୍ରଣ କରିବାରେ ଅମୂଲ୍ୟ ଅବଦାନ ପାଇଁ ସମଗ୍ର ଦେଶ ତରଫରୁ ଆଇସିଏମ୍ଆର୍ ବୈଜ୍ଞାନିକମାନଙ୍କୁ ଗଭୀର କୃତଜ୍ଞତା ଜଣାଇ କହିଛନ୍ତି ଦୁଇହଜାର କୋଡ଼ିଏ ମହାମାରୀ କାରଣରୁ ନିରାଶଜନକ ହୋଇଥିଲେ ମଧ୍ୟ ଏହି ବର୍ଷ ମଧ୍ୟ ଅନେକ ଆଶା ସୃଷ୍ଟି କରିଛି ନମ୍ବର ଏଇଟିନ୍ ଜୁନ୍ ଅଠର ବିଶ୍ୱ ଟେଷ୍ଟ ଚାମ୍ପିୟନ୍ସିପ୍ ଫାଇନାଲ୍ ମ୍ୟାଚ୍ અંતર્જાતિ ક્રિકેટ પરિષદ આઈસીસી આનુકૂલ આયોજિત વિશ્વ ટેસ્ટ ચમિયનશિપ્ર પ્રથમ સંસ્કરણ મેચ આસંતા જૂન રૂ અઠરુ બીશ પર્ંત ખેડ ત્રેઇસુ દીન ભાભે રખાઇ આઈસીસી તરફુ ગણમા સૂચના પ્રદાન છે વિશ્વ ટેસ્ટ ચંપિયનશિપ્ર ફાઈનાલ મૂન દસ રૂદ પર્મંત લર્ડસ ક્રિકેટ ગ્રાઉન્ડ ખેડાર

ନମ୍ବର ଟ୍ୱେଣ୍ଟି ଟ୍ରେନ୍ ମିସ୍ କରିଥିବା ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରାଇବ ରେଳବାଇ ରାଜଧାନୀରେ କୃଷକଙ୍କ ଟ୍ରାକ୍ଟର ରାଲି ଯୋଗୁଁ ମଙ୍ଗଳବାର ରାତି ନଅଟା ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେସନ୍ରେ ଟ୍ରେନ୍ ମିସ୍ କରିଥିବା ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ ଏନେଇ ଘୋଷଣା କରିଛି ଉତ୍ତରାଞ୍ଚଳର ରେଳବାଇ ଏହି ଅର୍ଥ ଏହି ଅର୍ଥ ଟିଡିଆର୍ ଓ ଇ ଟିକେଟ୍ ପାଇଁ ବ୍ୟବହୃତ ଇ ଟିଡିଆର୍ ମାଧ୍ୟମରେ ଗ୍ରାହକମାନେ ଫେରି ପାଇବେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୁଲିସ୍ଙ୍କ ଉପରେ ଆକ୍ରମଣ କରିଥିଲେ ଆନ୍ଦୋଳନର କୃଷକମାନେ ନମ୍ବର ଟ୍ୱେଣ୍ଟି ୱାନ୍ କୃଷକଙ୍କୁ ଅନୁରୋଧ କଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଛାଡି ସୀମାକୁ ଫେରି ଆସିବାକୁ କୃଷକଙ୍କୁ ଅନୁରୋଧ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ନୂଆ ଚାଷୀ ଆଇନ ବିରୋଧରେ ଦିଲ୍ଲୀ ସୀମାରେ ଗତ ନଭେମ୍ବର ଠାରୁ ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିବାକୁ କହିଛନ୍ତି ହିଂସା କଦାପି ଗ୍ରହଣୀୟ ନୁହେଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କାରଣରୁ ମିଳିଥିବା ଆଦିବାସୀଙ୍କ ସମର୍ଥନ ମଧ୍ୟ ହ୍ରାସ ପାଇବ କିଷାନ ନେତା ମାନେ ଟ୍ରାକ୍ଟର ରାଲି ଠାରୁ ଦୂରରେ ରହନ୍ତୁ ସମୟ କୃଷକଙ୍କୁ ଦିଲ୍ଲୀ ଫେରି ଆସିବାକୁ ଅନୁରୋଧ କରିଛନ୍ତି ବୋଲି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ କହିଛନ୍ତି ନମ୍ବର ସାଧାରଣତନ୍ତ୍ର ପ୍ୟାରେଡ ଅଯୋଧ୍ୟ ରାମ ମନ୍ଦିର ମଡେଲ ଦେଖି ଛିଡା ହେଲେ ଭକ୍ତ ଦେଶର ଦେଖିବାକୁ ମିଳିଛି ଅଯୋଧ୍ୟାରେ ହେବାକୁ ଥିବା ଭବ୍ୟ ରାମର ଏହା ଦେଖି ମଙ୍ଗଳବାର ଉପସ୍ଥିତ କେନ୍ଦ୍ର ମନ୍ତ୍ରୀଙ୍କ ସମେତମାନେ ଛିଡା ହୋଇ ତାଳି ମାରିଥିଲେ ଅଯୋଧ୍ୟାରେ ପ୍ରତୀକରେ ଦୀପୋତ୍ସବ ରାମାୟଣର କିଛି କାହାଣୀ ସହ ବାଲ୍ମିକିଙ୍କ ବିରାଟ ପ୍ରତିମୂର୍ତ୍ତି କୁ ସ୍ଥାନ ଦିଆଯାଇଛି ସାଧାରଣତନ୍ତ୍ର ଦିବସରେ ଇତିହାସ ରଚିଲେ ଦୁଇ ଆଇଏଫ ମହିଳା ପାଇଲଟ ଭାରତୀୟ

ଇତିହାସ ସୃଷ୍ଟି କଲା ବାଂଲାଦେଶ ସେନା ଚଳିତ ବର୍ଷର ଗଣତନ୍ତ୍ର ଦିବସ ପରେଡ କିଛିଟା ସ୍ୱତନ୍ତ୍ର ଥିଲା ଏଥର ବାଂଲାଦେଶ ସାମରିକ ବାହିନୀ ଜଣିଆ ପରେ ଇତିହାସ ସୃଷ୍ଟି କରିଛନ୍ତି ବାଂଲାଦେଶର ପଚାଶ ବର୍ଷ ପୃଥିବୀ ଉପଲକ୍ଷେ ଭାରତର ଅବଦାନକୁ ସ୍ୱୀକୃତି ଜଣାଇ ବାଂଲାଦେଶରେ ଏଇ ଦଳ ଗଣତନ୍ତ୍ର ଦିବସ ପରେଡ ରେ ଅଂଶଗ୍ରହଣ କରିଥିଲା ଏପରେଡ ଦଳ ଏକ ମୁଜିବୁରରୁ ଲକ୍ଷ ମୁଜିବୁରୀତରେ ତାଳ ତଳେ ପରେଡ କରିଥିଲେ ନମ୍ବର ଟ୍ୱେଣ୍ଟି ଫାଇଭ ସାଧାରଣତନ୍ତ୍ର ଦିବସର ପ୍ରଶଂସକ କୁ ଖାସ ଆଜି ହିଁ ନିଜ ମିଶନ ଆରମ୍ଭ କରନ୍ତୁ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଶଂସକକୁ ଖାସ ଉପହାର ଦେଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର ସେ ଉପହାରଟି ହେଉଛି ଫାଉଜି ଗେମ୍ ମଙ୍ଗଳବାର ଭାରତର ବହୁ ଚର୍ଚ୍ଚିତ ତଥା ମେଡ ଇନ୍ ଇଣ୍ଡିଆ ଗେମ୍ ଆପ୍ ଫାଉଜି କୁ ଲଞ୍ଚ କରାଯାଇଛି ଏ ନେଇ ଅକ୍ଷୟ ନିଜେ ସାମରିକ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ଫାଉଜି ଗେମ୍ ସମ୍ବନ୍ଧୀୟ ଏକ ନିଜର ଭିଡିଓ ପୋଷ୍ଟ କରିଛନ୍ତି ଏହି ଭିଡ଼ିଓରେ ଅକ୍ଷୟ ଗେମ୍ର ସମସ୍ତ ଚରିତ୍ରମାନଙ୍କ ସହ ପରିଚୟ କରାଇଛନ୍ତି ଏହା ସହିତ ସେ ଲେଖିଛନ୍ତି ଫାଉଜି ଫିୟଲେସ୍ ଆଣ୍ଡ ୟୁନାଇଟେଡ୍ ଗାର୍ଡସ ଶତ୍ରୁ ସାମ୍ନା କରନ୍ତୁ ନିଜ ଦେଶ ପାଇଁ ଯୁଦ୍ଧ କରନ୍ତୁ ଆମ ଜାତୀୟ ପତାକାକୁ ସୁରକ୍ଷା ଦିଅନ୍ତୁ ଆପଣଙ୍କ ପାଇଁ ଫାଉଜି ଆସିଯାଇଛି আজি আপোনালোক ডাউনলোড কৰো নম্বৰকা বিৰোধ কৰি ৰাালি বেলেগাতিক সংঘৰ্ষ আন্দোলনকাৰী চাছি লাড়ে প্ৰৱেশ কৰি নিজৰ শিক পতকা উড়াইছিল দিল্লী পূৰা অশান্ত হৈ পিছত সুৰক্ষা দৃষ্টি ট্ৰাফিক ঠাণ্ডাৰ মেট্ৰো সেৱা কু বন্ধ কৰা নম্বৰ जि प्रसङ्गले सहमति पनि काम गरेको आह्वान दलले मुख्यमन्त्री भारत विविधता हिँड आम सबठ बड शक्ति आम विभिन्नता सुरक्षा सह विभिन्न गुरुत्वपूर्ण जातीय प्रसङ्गले सहमति पनि समस्तै काम दरकार ଏହା ଆମର ଗଣତନ୍ତ୍ରକୁ ଅଧିକ ଜୀବନ୍ତ କରିବା ସହ ଦେଶକୁ ଆହୁରି ଶକ୍ତିଶାଳୀ କରିବ ବାସ୍ତରୀତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସମ୍ବୋଧନ କରି କହିଛନ୍ତି ଯେ ଓଡ଼ିଶା ମଙ୍ଗଳବାର ଦେଶର ବିକାଶ ମାନଚିତ୍ରରେ ନିଜର ସ୍ଥିତି ମଜବୁତ କରିପାରିଛି କୃଷି ଶିଳ୍ପ ଭିତ୍ତିଭୂମି ପରି ଅର୍ଥନୀତିର ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଓଡ଼ିଶା ଆଜି ଦୃଶ୍ୟମାନ ଉନ୍ନତି କରିପାରିଛି ରାଜ୍ୟରେ ଜଳସେଚନ କ୍ଷମତା କୃଷି ଉତ୍ପାଦନ ବଢ଼ିଛି ଚାଷୀର

ଅତିଥି ଭାବେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏହା ସହିତ ଅନୁଷ୍ଠିତ ରାଜ୍ୟସ୍ତରୀୟ ପ୍ୟାରେଡ ରେ ଅଭିବାଦନ କରିଥିଲେ ଏଥିସହ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେଟି କଣ୍ଟିନେ ଅଂଶ କରିଥିଲେ ଆଉ ଏହି ପରେଡର ନେତୃତ୍ୱ ନେଇଥିଲେ ଯୁବ ଆଇ ପି ଏସ୍ ସୁଶ୍ରୀ ସେ ଏବେ କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଏସ୍ ଡିପିଓ ଭାବେ କାର୍ଯ୍ୟ କରୁଛନ୍ତି ନମ୍ବର ଥାର୍ଟି ସୟଦ ମୁସ୍ତାକ ଅଲ୍ଲୀ ଟ୍ରଫି ଡିଫେଣ୍ଡିଂ ଚାମ୍ପିୟନକୁ ହରାଇ ସେମିରେ ପଞ୍ଜାବ ଡିଫେଣ୍ଡିଂ ଚାମ୍ପିୟନ କର୍ଣ୍ଣାଟକକୁ ନଅ ୱିକେଟ ରେ ହରାଇ ଚଳିତ ବର୍ଷ

सकाळ तिरी बड खबर आम्ही निश्चित भल लागी भल लाग्ले गोटे कमेंट करू या भलो पाइबा स्वरूप गोटे, -गोटे लाइक रखंतु एवं शेअर करू भुलंतु बस आज एट रखा पुणसी लिटेस्ट अपडेट सपर्यंत विदय न नेऊच मातरम